ଏଇ 2 ଦିନ ପୂର୍ବରୁ ଗ୍ରହଣ ନାମକ ପର୍ବ ଚାଲିଥିଲା। ସମସ୍ତେ ପିଠାପଣା କିଏ ପୁରୀ ତରକାରୀ ଏମିତି ସବୁ କରୁଥିଲେ। ତ ସେଦିନ ମୋର ଗୋଟେ ଭଉଣୀ ମୋତେ ଫୋନ୍ କରି କହିଲା କି ଆଉ ଆଜି ଗ୍ରହଣ ତୁ କ'ଣ କରିଛୁ? ମୁଁ ଭାଇ ସେ ଗ୍ରହଣ ଷ୍ଟାର୍ଟ ହେଲା 6ଟା 8ରୁ, ମୁଁ ଭାଇ 7ଟାରେ ଉଠିବା ଲୋକ, ମୁଁ କିଛି କରିନି। ମୁଁ ତାକୁ କହିଲି ହଁ ଫଳମୂଳ ଖାଇଦେବା ଆଉ। ମୁଁ କହିଲି ତୁ କ'ଣ କରିଛୁ? ସେ କହିଲା ମୁଁ ରାତି 3ଟାରୁ ଉଠିକି ପୁରୀ ଆଳୁ କଷା କରି ରଖିଦେଇଛି। ଭାଇ ତାପରେ ଏମିତି କଥାବାର୍ତ୍ତା ହେଲୁ। ତାପରେ ଆଉ ପ୍ରାୟ ସମସ୍ତଙ୍କୁ ଫୋନ୍ କଲାବେଳକୁ କିଏ କହୁଛି ଆମେ ପୁରୀ ତରକାରୀ କରିଛୁ, ପିଠା ତରକାରୀ କରିଛୁ, ପରଟା ଆଳୁ ଭଜା କରିଛୁ। କନଫ୍ୟୁଜ୍ ଭାଇ, ଏ ଗ୍ରହଣ ନା କୌଣସି ପର୍ବ ଚାଲିଛି? ଆଉ ମୁଁ ଏ ପର୍ବରେ କିଛି ପିଠାପଣା ପୁରୀ ତରକାରୀ କ୍ଷୀରି ପୁରୀ କରିନି, ତାମାନେ ଏ ସମାଜ ମୋତେ ଗ୍ରହଣ କରିବଟି? କି ଦୁଃଖ! ଏ ଗ୍ରହଣ ନା ପର୍ବ? କମେଣ୍ଟ କରନ୍ତୁ। ହସୁଥାନ୍ତୁ, ସୁସ୍ଥ ଥାନ୍ତୁ।